ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲୁକଲିଖିତ ସୁସମାଚାର 22:1 ଠାରୁ 13 ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ନିସ୍ତାର ପର୍ବର ଭୋଜ। ଏଠାରେ ପ୍ରକାର ଲେଖାଯାଏ, ନିସ୍ତାର ପର୍ବ ନାମକ ଖମିର ଶୂନ୍ୟ ରୁଟିର ପର୍ବ ନିକଟ ହୋଇ ଆସୁଥିଲା, ଆଉ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ କିପରି ତାହାଙ୍କୁ ବିନାଶ କରିପାରନ୍ତି ସେଥିରେ ଉପାୟ ଖୋଜୁଥିଲେ, କାରଣ ସେମାନେ ଲୋକମାନଙ୍କୁ ଭୟ କରୁଥିଲେ। ସେତେବେଳେ ଦ୍ୱାଦଶଙ୍କ ସଂଖ୍ୟା ମଧ୍ୟରେ ଅନ୍ତର୍ଗତ ଇସ୍କରିୟତ ନାମକ ଜିହୁଦା ଠାରେ ଶୟତାନ ପ୍ରବେଶ କଲା, ଆଉ ସେ ଯାଇ କି ଉପାୟରେ ତାହାଙ୍କୁ ପ୍ରଧାନ ଯାଜକ ଓ ସେନାପତି ମାନଙ୍କ ହସ୍ତରେ ସମର୍ପଣ କରିପାରେ ତାହା ସେମାନଙ୍କ ସହିତ ପରାମର୍ଶ କଲା। ସେଥିରେ ସେମାନେ ଆନନ୍ଦିତ ହେଲେ ଓ ତାହାକୁ ଟଙ୍କା ଦେବା ପାଇଁ ଚୁକ୍ତି କଲେ, ଆଉ ସେ ସମତ ହୋଇ ଲୋକ ସମୂହର ଅସାକ୍ଷାତରେ ତାହାଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କରିବା ନିମନ୍ତେ ସୁଯୋଗ ଅନ୍ୱେଷଣ କରିବାକୁ ଲାଗିଲା। ପରେ ଯେଉଁଦିନ ନିସ୍ତାର ପର୍ବ ମେଷ ଶାବକ ବଳିଦାନ କରିବାକୁ ହୁଏ, ଖମିର ଶୂନ୍ୟ ରୋଟିର ପର୍ବ ସେହିଦିନ ଉପସ୍ଥିତ ହେଲା, ଆଉ ସେ ପିତର ଓ ଯହନଙ୍କୁ ଏହା କହି ପଠାଇଲେ, ଆମ୍ଭେମାନେ ଯେପରି ଭୋଜନ କରିପାରିବୁ ଏଥିପାଇଁ ତୁମ୍ଭେମାନେ ଯାଇ ଆମ୍ଭମାନଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କର। ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ଆମ୍ଭେମାନେ କେଉଁ ସ୍ଥାନରେ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି? ସେ ସେମାନଙ୍କୁ କହିଲେ, ଦେଖ ତୁମ୍ଭେମାନେ ନଗରରେ ପ୍ରବେଶ କରନ୍ତେ, ଜଳକୁମ୍ଭ ଘେରି ଯାଉଥିବା ଜଣେ ଲୋକ ତୁମ୍ଭମାନଙ୍କୁ ଭେଟିବ। ସେ ଯେଉଁ ଗୃହରେ ପ୍ରବେଶ କରିବ ତାହାର ପଛେ ପଛେ ସେହି ଗୃହକୁ ଯାଇ ଗୃହର କର୍ତ୍ତାଙ୍କୁ କହିବ, ଗୁରୁ ଆପଣଙ୍କୁ ପଚାରୁଅଛନ୍ତି, ମୁଁ ମୋହର ଶିଷ୍ୟମାନଙ୍କ ସହିତ ଯେଉଁଠାରେ ନିସ୍ତାର ପର୍ବର ଭୋଜ ପାଳନ କରିବି ସେହି ଅତିଥିଶାଳା କାହିଁ, ସେଠାରେ ସେ ସ୍ଥାନରେ ପ୍ରସ୍ତୁତ କର। ଆଉ ସେମାନେ ଯାଇ ସେ ସେମାନଙ୍କୁ ଯେପରି କହିଥିଲେ ସେହିପରି ଦେଖି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ। ଆସନ୍ତୁ ଏହି ପଠିତ ଅଂଶକୁ ବୁଝିବା। ଈଶ୍ୱର ଯେଉଁଦିନ ମିଶରୀୟ ପ୍ରଥମ ଜାତ ମାନଙ୍କର ବିଚାର କଲେ, ସେହିଦିନ ଇସ୍ରାଏଲୀୟ ମାନେ ସେମାନଙ୍କ ଦ୍ୱାରରେ ମେଷ ଶାବକଙ୍କ ରକ୍ତର ଚିହ୍ନ ଦେଇ ମୃତ୍ୟୁକୁ ଏଡାଇଥିଲେ। ନିସ୍ତାର ପର୍ବର ଦିନକୁ ପରିତ୍ରାଣର ସେହି ଐତିହାସିକ ଘଟଣାକୁ ସ୍ମରଣ କରିବା ପାଇଁ ଓ ଖମିର ଶୂନ୍ୟ ରୁଟିର ପର୍ବ ଦିନକୁ ସାଙ୍କେତିକ ଭାବରେ ଖମିର ଶୂନ୍ୟ ରୁଟି ଖାଇବା ଦ୍ୱାରା ନିଜକୁ ଆତ୍ମିକ ଭାବେ ପବିତ୍ର ରଖିବା ପାଇଁ ପ୍ରତିଜ୍ଞାବଦ୍ଧ ହେବା ଉଦ୍ଦେଶ୍ୟରେ ପାଳନ କରାଯାଏ। ସଂକ୍ଷେପରେ କହିବାକୁ ଗଲେ, ନିସ୍ତାର ପର୍ବ ଓ ଖମିର ଶୂନ୍ୟ ରୁଟିର ପର୍ବ ପରମେଶ୍ୱରଙ୍କ ପରିତ୍ରାଣର ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତ ଓ ଈଶ୍ୱରଙ୍କ ଲୋକମାନଙ୍କର ପବିତ୍ରତାକୁ ଲକ୍ଷ୍ୟ କରି ପାଳନ କରାଯାଏ। କିନ୍ତୁ ଆତ୍ମିକ ଭାବେ ଅନ୍ଧ ଲୋକମାନେ ଏହି ଦିନରେ ଯୀଶୁଙ୍କୁ ବଦ୍ଧ କରିବା ନିମନ୍ତେ ମନ୍ତ୍ରଣା କଲେ। ଏଥିମଧ୍ୟରେ ପ୍ରଭୁଙ୍କ ଶିଷ୍ୟମାନେ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଏକ ସ୍ଥାନ ପାଇଲେ। ଶୈତାନର ଚାତୁରୀ ଓ ମନୁଷ୍ୟମାନଙ୍କ ଅଜ୍ଞତା ସତ୍ତ୍ୱେ ପରମେଶ୍ୱର ଏହି ସମସ୍ତ ବିଷୟକୁ ସଫଳ କଲେ। ଈଶ୍ୱର କିଏ ଅଟନ୍ତି ଆସମେମାନେ ତାହା ଦେଖ। ପରମେଶ୍ୱର ଆପଣା ଯୋଜନା ଅନୁସାରେ ସମସ୍ତ ବିଷୟକୁ ସାଧନ କରନ୍ତି। ଯୀଶୁଙ୍କୁ ଘୃଣା କରୁଥିବାରୁ ଓ ସେମାନଙ୍କର ବ୍ୟକ୍ତିଗତ ଅଭିଳାଷକୁ ପୂରା କରିବା ନିମନ୍ତେ ଧର୍ମ ନେତା ଓ ଯିହୁଦା ଯୀଶୁଙ୍କୁ ବିଶ୍ୱାସଘାତ କରି ଧରି ବଦ୍ଧ କରିବା ନିମନ୍ତେ ସୁଯୋଗ ଅନ୍ୱେଷଣ କରୁଥିଲେ। କିନ୍ତୁ ପରମେଶ୍ୱର ସେ ସମସ୍ତକୁ ବ୍ୟବହାର କରି ଏକ ନୂତନ ଯାତ୍ରାକୁ ସାଧନ କଲେ, ଯାହା ପାପରୁ ମୁକ୍ତିକୁ କଢାଇ ନେବ। ଏହା ସାଧିତ ହେଲା ଯେହେତୁ ଏହା ପିତରଙ୍କ ଇଚ୍ଛା ଥିଲା। ଈଶ୍ୱର ଆମମାନଙ୍କୁ ଏହି ପାଠରୁ କଣ ଶିଖାନ୍ତି ଆସୁ ଆମେମାନେ ତାହା ଶିଖୁ।
ଆଜ୍ଞାକାରିତା ଦ୍ଵାରା ଆମ୍ଭେମାନେ ନିଜ ନିଜକୁ ଉତ୍ତମ କାର୍ଯ୍ୟକାରୀ ଭାବରେ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଉଚିତ। ପିତର ଓ ଯୋହନ ସେମାନଙ୍କ ଆଜ୍ଞାକାରିତା ଦ୍ଵାରା ଯୀଶୁଙ୍କ ଦ୍ଵାରା ବ୍ୟବହୃତ ହେଲେ, କିନ୍ତୁ ଧର୍ମୀୟ ନେତାମାନେ ଓ ଈଶ୍ୱରୀୟ ଜିହୁଦା ଯୀଶୁଙ୍କୁ ଅଗ୍ରାହ୍ୟ ଓ ବିଶ୍ୱାସଘାତ କରିବା ଦ୍ଵାରା ଶୈତାନର ଉପକରଣ ହେଲେ। ଜିହୁଦା ଭଳି ଯେଉଁ ଲୋକମାନେ ଅଳ୍ପ ଜାଗତିକ ଲାଭ ପାଇଁ ଯୀଶୁଙ୍କୁ ଓ ମଣ୍ଡଳୀକୁ ନିନ୍ଦାର ପାତ୍ର କରନ୍ତି, ସେହିପରି ବାହ୍ୟ ଭାବରେ କେବଳ ଜଣେ ବିଶ୍ୱାସୀ ନ ହେବା ପାଇଁ ଆମ୍ଭେମାନେ ସାବଧାନ ହେବା ଉଚିତ। ଈଶ୍ୱର ଆମ୍ଭମାନଙ୍କୁ ଆଜିର ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ୍ଭର ଇଚ୍ଛା ଅନୁସାରେ ସଦାସର୍ବଦା ଆଜ୍ଞାକାରୀ ହୋଇ ଏହି ଜଗତରେ ଏକ ଉତ୍ତମ ଜୀବନ କାଟିବାରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।